ଶ୍ରୀ ଜଗନ୍ନାଥଙ୍କ ଲୀଳାରସ ଅମୃତ ସାଗର ସଦୃଶ। କେବଳ ଶ୍ରୀଗୁରୁ ବୈଷ୍ଣବ କୃପାରେ ହୋଇଛି ସମ୍ଭବ। ଏହି ଗ୍ରନ୍ଥରେ ଜଗନ୍ନାଥ ଆରାଧ୍ୟ ତତ୍ତ୍ୱ ପରମାର୍ଥ। ସେହି ଆରାଧ୍ୟ ଦୁଇ ଭାବ ଶ୍ରୀ ଜଗନ୍ନାଥ ବଳଦେବ। କାର୍ଯ୍ୟ କାରଣ ଏଇ ଦୁଇ, ଏବିନୁ ଅନ୍ୟ ତତ୍ତ୍ୱ ନାହିଁ। ମନୁଷ୍ୟ ତୁଲ୍ୟ ଲୀଳାଜାର ବ୍ରହ୍ମା ଶିବଙ୍କୁ ଅଗୋଚର। ହେ ଭକ୍ତ ମଣ୍ଡଳୀ, ହେ ସଜ୍ଜନ ମଣ୍ଡଳୀ, ଆମେ ସମସ୍ତେ ଜାଣିଛେ କଳିଯୁଗର ଅନ୍ତିମ ସମୟ ବେଳକୁ କଳ୍କି ଲୀଳାଖେଳା କରିବାକୁ ଧରାଧାମକୁ ଖୁଦ୍ ଶ୍ରୀ ଜଗନ୍ନାଥ ଶ୍ରୀ ମହାପ୍ରଭୁ ହିଁ ଆସିବେ। ସେ ହିଁ ମାନବୀୟ ଲୀଳାଖେଳା କରିବେ, ମାନବ ରୂପରେ ବିହାର କରିବେ ଧରାପୃଷ୍ଠରେ। ତେବେ ଏଠି ସେହି ବିଷୟରେ ହିଁ ବର୍ଣ୍ଣନା କରାଯାଇଛି ଭବିଷ୍ୟ ମାଳିକା ଶାସ୍ତ୍ରରେ। ଜଗନ୍ନାଥଙ୍କ ଲୀଳାରସ ଅମୃତ ସାଗର ସଦୃଶ। ତେଣୁ ଏହା ହେଉଛି ଅମୃତ ସାଗର। ଠାକୁରଙ୍କର ଯେଉଁ କଳ୍କି ଲୀଳାମୃତ ଘଟିବ, ତେଣୁ ତାହା ସାଗର ଅଟେ। ସେଥିରୁ ଆମମାନେ କେହି ଗୋଟେ ଗ୍ଲାସ୍ ବା ଗୋଟେ ବାଲ୍ଟି ନେଇଗଲେ ଠାକୁରଙ୍କର ସରିଯିବ ନାହିଁ। ତେଣୁ ଏହା ଅମୃତ ସାଗର ଲୀଳାରସ ଅଟେ। ଠାକୁରଙ୍କର ଲୀଳାମୃତ, ତାକୁ ମୁଁ ହଉ ବା ମୋ ପରି ଆହୁରି ଲକ୍ଷେ କୋଟିଏ ଲୋକ ବି ଯଦି ପ୍ରତିଦିନ କହି ବସନ୍ତି, ତଥାପି ତାହା ସରିବ ନାହିଁ। ତାହା ଏଭଳି ଲୀଳାଖେଳା ଅଟେ। ତେଣୁ ଅମୃତ ସାଗର ବୋଲି ଏଠି ମହାପୁରୁଷ ବର୍ଣ୍ଣନା କରିଛନ୍ତି। ଜଗନ୍ନାଥଙ୍କ ଲୀଳାରସ ଅମୃତ ସାଗର ସଦୃଶ। କେବଳ ଶ୍ରୀଗୁରୁ ବୈଷ୍ଣବ କୃପାରେ ହୋଇଛି ସମ୍ଭବ। କିନ୍ତୁ ଠାକୁରଙ୍କର ଏଇ ଯେଉଁ ଅମୃତ ସାଗର ଲୀଳାରସ, ସାଗର ସଦୃଶ ଲୀଳାରସ ସିନା, କିନ୍ତୁ ଶ୍ରୀଗୁରୁ ବୈଷ୍ଣବ କୃପାରେ ହୋଇଛି ସମ୍ଭବ। କେବଳ ଶ୍ରୀଗୁରୁ ବୈଷ୍ଣବ କୃପାରେ ହୋଇଛି ସମ୍ଭବ। ତେଣୁ ଗୁରୁ କୃପା ବା ଶ୍ରୀଗୁରୁ କୃପାରେ ହିଁ ଏ ଲୀଳାଖେଳା ସମ୍ଭବ ହୋଇପାରିଛି। କାରଣ ଠାକୁରଙ୍କର ତ ଯୋନି ସମ୍ଭୂତ ନାହିଁ। ସେ କୌଣସି ମାତୃଗର୍ଭ ହୋଇକି ଧରାପୃଷ୍ଠରେ ଜନ୍ମ ଲାଭ କରିପାରିବେ ନାହିଁ। ତେଣୁ ଜଣେ ଭକ୍ତ ଜନ୍ମ ନେଇକି ସମୟ ଅନୁସାରେ ଶ୍ରୀଗୁରୁ ପାଲଟିବେ। ତେଣୁ ସେ ଜଣେ ବୈଷ୍ଣବ ହେଇଥିବେ। ତେଣୁ ତାଙ୍କ କୃପାରୁ ଯେହେତୁ ଏ ମହାକର୍ମ ମହାଧର୍ମକୁ କରିବେ ବା ତାଙ୍କ ଦ୍ୱାରା ଠାକୁର ସମ୍ପାଦିତ କରାଇବେ, ସେ ହିଁ ଜଗତ ଭକତ ଭଗବାନଙ୍କ ପାଇଁ ଆଗରେ ଠିଆ ହେବେ ବା ଭକ୍ତି ଅବତାର ହୋଇକି ଧରାପୃଷ୍ଠକୁ ଆସିବେ। ଯାହାଙ୍କ ଭକ୍ତି ପ୍ରେମ ଡାକରାରେ ସ୍ୱୟଂ ଭଗବାନ ଆସିବେ ଧରାପୃଷ୍ଠକୁ। ସ୍ୱୟଂ ଭଗବାନ ପ୍ରତ୍ୟକ୍ଷ ଭାବରେ ଧରାପୃଷ୍ଠକୁ ଆସି ନର ବିଗ୍ରହ ବା ଶ୍ରୀଗୁରୁ ବିଗ୍ରହ ଧାରଣ କରିକି ଧରାପୃଷ୍ଠରୁ ମହାପ୍ରଳୟକୁ କାଟିବେ ବା ମହାପ୍ରଳୟରୁ ଧରାପୃଷ୍ଠକୁ ଉଦ୍ଧାର କରିବେ। ଏଠି ରହି ନିଜର ମାନବୀୟ ଲୀଳାଖେଳା କରିବେ। ତେଣୁ ଶ୍ରୀଗୁରୁ ବୈଷ୍ଣବ ଯିଏ, ସେ ଦଧି ଯେପରି ଦେହଦାନ କରିବେ ସ୍ୱୟଂ ଭଗବାନଙ୍କୁ, ତାଙ୍କ ଦେହକୁ ଧରିକି ଠାକୁର ଯିଏ ନିରାକାର ବ୍ରହ୍ମ, ସେ ନରାକାର ହେବେ। ଏ କଳିକାଳକୁ ନିପାତିବେ ବା ଧ୍ୱଂସ କରିବେ ବା ସମାପ୍ତ କରିବେ। ଶ୍ରୀ ସତ୍ୟ ଯୁଗ ଧରାପୃଷ୍ଠକୁ ଆଣିବେ। ତେବେ ଏ ସମସ୍ତ ଘଟଣାବଳୀ ଶ୍ରୀଗୁରୁଙ୍କ ଦ୍ୱାରା ସମ୍ଭବପର ହୋଇପାରିଛି ବୋଲି ଠାକୁର ଏଠି କହୁଛନ୍ତି। କାରଣ ଶ୍ରୀଗୁରୁ ଦେହଦାନ କରିବାରୁ ହିଁ ଏ ନିରାକାରଙ୍କ ଲୀଳାଖେଳା ନରାକାର ରୂପରେ ବା ନରବତାର ରୂପରେ ଧରାପୃଷ୍ଠରେ ସମ୍ପାଦିତ ହୋଇପାରିଛି। ତେଣୁ ଠାକୁର ଏଠି କଳ୍କି ଲୀଳାଖେଳାର ସମସ୍ତ ଶ୍ରେୟତ୍ୱ, ଯାହା ଅମୃତ ସାଗର ସଦୃଶ ଅଟେ, ତାକୁ ଶ୍ରୀଗୁରୁଙ୍କୁ ହିଁ ଦେଉଛନ୍ତି ବା ଦେଇଛନ୍ତି। ତେଣୁ କେବଳ ଶ୍ରୀଗୁରୁ ବୈଷ୍ଣବ କୃପାରେ ହୋଇଛି ସମ୍ଭବ ବୋଲି ଠାକୁର ଗୋଟେ ଧାଡ଼ିକରେ ତାଙ୍କର କଥାକୁ ଏଠି ସାରିଛନ୍ତି। ତେଣୁ ଶ୍ରୀଗୁରୁ ବୈଷ୍ଣବଙ୍କ କୃପାରେ ହିଁ କଳ୍କି ଲୀଳାଖେଳା ଧରାପୃଷ୍ଠରେ ସମ୍ପାଦିତ ହୋଇଛି ବା ସ୍ୱୟଂ ଭଗବାନ ସମ୍ପାଦିତ କରିଛନ୍ତି ବୋଲି ଏଠି କହିଛନ୍ତି। ଏହି ଗ୍ରନ୍ଥରେ ଜଗନ୍ନାଥ ଆରାଧ୍ୟ ତତ୍ତ୍ୱ ପରମାର୍ଥ। ସେହି ଆରାଧ୍ୟ ଦୁଇ ଭାବ ଶ୍ରୀ ଜଗନ୍ନାଥ ବଳଦେବ। ତେଣୁ ପରମାର୍ଥ ତତ୍ତ୍ୱ ରହିଛି ସ୍ୱୟଂ ଠାକୁର ନିଜେ, ଶ୍ରୀ ଜଗନ୍ନାଥ ଶ୍ରୀ ମହାପ୍ରଭୁ ନିଜେ। କିନ୍ତୁ ସେହି ଆରାଧ୍ୟ ଦୁଇ ଭାବ ବୋଲି କୁହାଉଛି। ଜଗନ୍ନାଥ ବଳଭଦ୍ର ରୂପରେ ଲୀଳାଖେଳା ସମ୍ପାଦିତ ହୋଇଥିବ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆସିବେ, କିନ୍ତୁ ବଳଭଦ୍ର ବି ସାଙ୍ଗରେ ଥିବେ। ଦୁଇ ଭାଇ ମିଶିକି କଳ୍କି ଲୀଳାଖେଳା କରିବେ। କଳା ଧଳା ଘୋଡ଼ା ଚଢ଼ି ଜଗା ବଳିଆ ଆସିକି ଲୀଳାଖେଳା କରିବେ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ତେଣୁ ଦୁଇ ଭାଇଙ୍କ କଥା ଏଠି ସେଥିପାଇଁ କୁହାଯାଇଛି। ଦୁଇ ଭାଇ ହେଲେ ଶ୍ରୀ ଜଗନ୍ନାଥ ଶ୍ରୀ ମହାପ୍ରଭୁ ଓ ମହାପ୍ରଭୁ ଶ୍ରୀ ବଳଭଦ୍ର। ସେ ଯେଉଁ ଶ୍ରୀଗୁରୁ ବୈଷ୍ଣବ, ସେ ହିଁ ବଳଭଦ୍ର ଅଟନ୍ତି। ସେ ମାନବ ରୂପରେ ଜନ୍ମ ନେଇଥିବେ। ଠାକୁର ତାଙ୍କରି ସହିତ ଆସିବେ, ଆସିକି ଏକାତ୍ମ ହେବେ ମହାଗୁପ୍ତରେ। ତେଣୁ ଆରାଧ୍ୟ ତତ୍ତ୍ୱ ପରମାର୍ଥ ଯେଉଁ କଥା କୁହାଯାଇଛି, ତେଣୁ ଏହି ଗ୍ରନ୍ଥରେ ଜଗନ୍ନାଥ ଆରାଧ୍ୟ ତତ୍ତ୍ୱ ପରମାର୍ଥ। ତେଣୁ ପରମାର୍ଥ କଥା ହେଉଛି ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆରାଧ୍ୟ, କିନ୍ତୁ ଏହି ଆରାଧ୍ୟ ଦୁଇ ଭାବ ଶ୍ରୀ ଜଗନ୍ନାଥ ବଳଦେବ। ସେ ଯେଉଁ ଆରାଧ୍ୟ ଦୁଇ ଭାବ, ଗୁରୁ ଓ ଠାକୁରଙ୍କର ମିଳନାତ୍ମକ ଲୀଳାଖେଳା ଏହା। ଏଥିରେ ଶ୍ରୀ ଜଗନ୍ନାଥ ଶ୍ରୀ ମହାପ୍ରଭୁ ଅଛନ୍ତି, ପୁଣି ମହାପ୍ରଭୁ ଶ୍ରୀ ବଳଭଦ୍ର ମଧ୍ୟ ଅଛନ୍ତି। ଜଣେ ମନୁଷ୍ୟ ରୂପରେ ଜନ୍ମ ନେଇଛନ୍ତି, ସେ ହେଲେ ପ୍ରଭୁ ବଳଭଦ୍ର ଜ୍ୟେଷ୍ଠ ଭାଇ। ପୁଣି ତାଙ୍କ ଅଙ୍ଗରେ ନିରାକାର ବ୍ରହ୍ମ ବା ଶୂନ୍ୟ ବ୍ରହ୍ମ ସ୍ୱୟଂ ଯେ ଠାକୁର,
ପୂର୍ଣ୍ଣବ୍ରହ୍ମ ଯିଏ ସେ ତାଙ୍କ ଅଙ୍ଗରେ ଜନ୍ମ ନେଉଛନ୍ତି। ତେଣୁ ଆରାଧ୍ୟ ତତ୍ତ୍ୱ ପରମାର୍ଥ, ତେଣୁ ଆରାଧ୍ୟ ତତ୍ତ୍ୱ ହେଉଛି ଦୁଇ ଭାବ ଏଥିରେ ରହିଛି, ପ୍ରଭୁ ଶ୍ରୀ ଜଗନ୍ନାଥ ଓ ପ୍ରଭୁ ଶ୍ରୀ ବଳଭଦ୍ର। ଦୁଇ ଭାବରେ ଏ ଘଟଣା ଘଟିଛି କଳିଯୁଗ ଅନ୍ତିମ ସମୟ ବେଳକୁ, କିନ୍ତୁ ଶ୍ରୀଗୁରୁ ବୈଷ୍ଣବ କୃପାରେ ହୋଇଛି ବୋଲି ଏଠି ଠାକୁର କହିଛନ୍ତି। ଯେହେତୁ ଗୁରୁଧର୍ମକୁ ଧରାପୃଷ୍ଠରେ ଠାକୁର ସମ୍ପାଦିତ କରିବେ ବା ପ୍ରତିଷ୍ଠିତ କରାଇବେ ଧରାପୃଷ୍ଠରେ, ତେଣୁ ଶ୍ରୀଗୁରୁ ବୈଷ୍ଣବଙ୍କୁ ହିଁ ନିଜର ସମସ୍ତ ଶ୍ରେୟତ୍ୱ ଦେଇଛନ୍ତି କଳ୍କି ଲୀଳାଖେଳାର, ନିଜକୁ ଦେଇନାହାନ୍ତି। ତାଙ୍କ କୃପାରୁ ଭଗବାନ ଧରାକୁ ଆସିଛନ୍ତି, ତାଙ୍କ କୃପାରୁ ପୃଥିବୀ ମହାପ୍ରଳୟରୁ ଉଦ୍ଧାର ପାଇବ, ତାଙ୍କ କୃପାରୁ ଜଗତ ଭଗତ ଉଦ୍ଧାର ପାଇବେ, ତାଙ୍କ କୃପାରୁ ହିଁ ସାରା ବିଶ୍ୱବାସୀ ଉଦ୍ଧାର ହେବେ, କୃପା କରିବେ। ତେଣୁ ଟୋଟାଲି କଳ୍କି କନସେପ୍ଟ ବା ଶ୍ରୀ ଜଗନ୍ନାଥ ଶ୍ରୀ ମହାପ୍ରଭୁଙ୍କର ଯେଉଁ କଳ୍କି ଲୀଳାଖେଳା ଶ୍ରୀଗୁରୁ ବୈଷ୍ଣବଙ୍କ କୃପାରେ ହୋଇଛି ବୋଲି ଏଠି ମହାପ୍ରଭୁ ନିଜେ ବର୍ଣ୍ଣନା କରିଛନ୍ତି। କାର୍ଯ୍ୟ କାରଣ ଏହି ଦୁଇ ଏବେନୁ ଅନ୍ୟ ତତ୍ତ୍ୱ ନାହିଁ। ତେଣୁ କାର୍ଯ୍ୟ ଓ କାରଣ ଦୁହେଁ ମିଶିକି ହେଇଛନ୍ତି ଏଠି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ମହାପ୍ରଭୁ ଶ୍ରୀ ବଳଭଦ୍ର ଦି ଜଣ କାର୍ଯ୍ୟ କାରଣ ଅଟନ୍ତି। ଜଣଙ୍କ କଥା କୁହାଯାଏନି, ଆରାଧ୍ୟ ଦୁଇ ଭାବ ବୋଲି କୁହାଯାଇଛି। ତେଣୁ ଦି ଜଣଙ୍କ କଥା ଏଠି କୁହାଯାଇଛି। ଦି ଜଣଙ୍କୁ ନେଇକି କଳ୍କି ଲୀଳାଖେଳା ହେବ, ଦୁଇ ଭାଇ ସାମିଲ ହେବେ କଳ୍କି ଲୀଳାଖେଳାରେ। ଜଣେ ହେଲେ ଶ୍ରୀ ଜଗନ୍ନାଥ ଶ୍ରୀ ମହାପ୍ରଭୁ, ଆଉ ଜଣେ ହେଲେ ମହାପ୍ରଭୁ ଶ୍ରୀ ବଳଭଦ୍ର। ସେ କିଭଳି ଭାବରେ ସାମିଲ ହେବେ, କୋଉଭଳି ଭାବରେ ଲୀଳାଖେଳା କରିବେ, ତାରି ଉପରେ ହିଁ ଏଠି ମହାପୁରୁଷ ଉପସ୍ଥାପନ କରିଛନ୍ତି ବା ସ୍ୱୟଂ ଭଗବାନ ମହାପୁରୁଷଙ୍କ ଦ୍ୱାରା ଉଲ୍ଲେଖ କରିଛନ୍ତି। କିନ୍ତୁ ଶ୍ରୀଗୁରୁ ବୈଷ୍ଣବ ଯେଉଁ କଥା କୁହାଯାଇଛି, ଶ୍ରୀଗୁରୁ ବୈଷ୍ଣବଙ୍କୁ ସର୍ବାଧିକାର ଦିଆଯାଇଛି, ଅଗ୍ରପୂଜ୍ୟ ଦିଆଯାଇଛି। ତାଙ୍କ ଆରାଧନା କଥା ଏଠି ହିଁ କୁହାଯାଇଛି। ତାଙ୍କ ପାଦପଦ୍ମରେ ହିଁ ଶରଣ ଯିବାକୁ ହେବ, କାରଣ ଠାକୁର ଶ୍ରୀଗୁରୁ କଳବରେ ହେବେ ବା ଶ୍ରୀଗୁରୁ ଅବତାର ହେବେ, ଗୁରୁ ଅବତାର ହେବେ, ଗୁରୁଙ୍କ ଅଙ୍ଗରେ ନିଜେ ଆସିବେ। ମନୁଷ୍ୟ ତୁଲ୍ୟ ଲୀଳା ଯାହାର ବ୍ରହ୍ମା ଶିବଙ୍କୁ ଅଗୋଚର। ଠାକୁରଙ୍କର ଲୀଳାଖେଳା ହେଉଛି ସେ ଆସିକି କଳିଯୁଗ ଅନ୍ତିମ ସମୟ ବେଳକୁ ଦାରୁ ବିଗ୍ରହରୁ ମନୁଷ୍ୟ ବିଗ୍ରହ ହେବେ ବା ନର ବିଗ୍ରହ ହେବେ, କିନ୍ତୁ ବ୍ରହ୍ମା ଶିବଙ୍କୁ ଅଗୋଚର ହେଇଥିବ ସେ ଲୀଳାଖେଳା। ସେ ମାନବ ରୂପରେ ଏଭଳି ଲୀଳାଖେଳା କରିବେ ଯେ ଯାହା ବ୍ରହ୍ମା ଶିବଙ୍କୁ ଅଗୋଚର ହେବ, ସେ ବିଷୟରେ କେହି କିଛି ବି ଜାଣିପାରିବେ ନାହିଁ। ତା ମହାଗୁପ୍ତରେ ସମ୍ପାଦିତ ହେବ। ଦୁଇ ଭାଇ ଥିବେ ସେଠି, ସେଇ ଦୁଇ ଭାଇ କାର୍ଯ୍ୟ କାରଣ ହେଇକି ଥିବେ। ଆରାଧ୍ୟ ତତ୍ତ୍ୱ ପରମାର୍ଥରେ ଦୁଇ ଆରାଧ୍ୟ ମତରେ ସେ ରହିଥିବେ, ତାଙ୍କୁ ନେଇକି ଲୀଳାଖେଳା ହେଉଥିବ। ଜଣେ ମାନବ ରୂପରେ ଆସିଥିବେ, ପୁଣି ଠାକୁର ତାଙ୍କ ଅଙ୍ଗରେ ସ୍ୱୟଂ ମହାମାନବ ଆସିଥିବେ, ଆସିକି ଅବତାର ନେଇଥିବେ। ମନୁଷ୍ୟ ତୁଲ୍ୟ ଲୀଳାଖେଳା ହେଉଥିବ, କିନ୍ତୁ ବ୍ରହ୍ମା ଶିବଙ୍କୁ ଅଗୋଚର ହେଇଥିବ। ଯେଉଁଠି ବ୍ରହ୍ମା ଶିବଙ୍କୁ ଅଗୋଚର ହେଇଥିବ ଲୀଳାଖେଳା, ଆମେ ବା କେତେ ଦୂରର ଛାର ମଣିଷ। ସେ ତେଣିକି ଆମେ ଭକ୍ତ ହେଉ, ସାଧୁ ହେଉ, ସନ୍ତ ହେଉ, ମୁନି ଋଷି ହେଉ, ଯେ କେହି ବି ହେଉ, ବା ଦେବାଦେବୀ ବି ହେଉନା କାହିଁକି, ମହାଦେବତା ମାନଙ୍କୁ ଯେଉଁଠି ଅଗୋଚର ବୋଲି କୁହାଯାଇଛି, ମହାଶିବଙ୍କୁ ଅଗୋଚର, ଯେଉଁମାନେ ମହାଦେବତା ସେମାନଙ୍କୁ ଯେଉଁଠି ଅଗୋଚର ହେଇଥିବ ଠାକୁରଙ୍କର ମନୁଷ୍ୟ ତୁଲ୍ୟ ଲୀଳା, ସେଠି ଆମମାନେ ବା କେତେ ଦୂରର। ତେଣୁ ଏ ଲୀଳାଖେଳା ଏକ ମହା ଲୀଳାଖେଳା ଅଟେ, ଯାହାକୁ ଆମ ଓଡ଼ିଶାର ପଞ୍ଚକାମାନେ ଭବିଷ୍ୟ ମାଳିକା ଆକାରରେ ଉଲ୍ଲେଖ କରିଛନ୍ତି। ଯାହା ବି ହେଉ, ତାହା କେବେ ହେବ, କେମିତି ଭାବରେ ହେବ, ସମ୍ପାଦିତ ହେବ, ଜନସମାଜ ସମ୍ମୁଖକୁ ତାହା କେବେ ଆସିବ, ଠାକୁର କେବେ ନିଜକୁ ପ୍ରମାଣିତ କରିକି ଦର୍ଶନ ଦେଇକି ଆମ ସମସ୍ତଙ୍କୁ ଜଣେଇବେ, ସାରା ବିଶ୍ୱବାସୀ କେବେ ଅବଗତ ହେବେ ଏ ବିଷୟରେ, ତାହା ତ ପଛ କଥା ଅଟେ। କିନ୍ତୁ ଏଇ ଯେଉଁ ଅମୃତ ସାଗରର ଲୀଳାରସ, ଏ ଶ୍ରୀ ଜଗନ୍ନାଥଙ୍କ ଲୀଳାରସ ଅମୃତ ସାଗର ସଦୃଶ। ତେଣୁ ଯେଉଁ ଅମୃତ ସାଗର ସଦୃଶ ଏ ଲୀଳାଖେଳା, ତାକୁ ଆମମାନଙ୍କୁ ଜାଣିବାକୁ ହେବ, ସେଇ ବିଷୟରେ ହିଁ ଶୁଣି ଆତ୍ମ ଶାନ୍ତି ଲାଭ କରିବାକୁ ହେବ, ବା ଏଇ କଳ୍କି ରସାମୃତକୁ ପାନ କରି ଆହ୍ଲାଦିତ ହିଁ ହେବାକୁ ହେବ, ବା ଆହ୍ଲାଦିତ ହେଇପାରିବା ଆମେ ଶୁଣିକି। ଏହା ହିଁ କଳ୍କି ଲୀଳାମୃତ ଅଟେ। ଏଇଭଳି ଭାବରେ ହିଁ ସମ୍ପାଦିତ ହେବ ଦୁଇ ଜଣଙ୍କୁ ନେଇକି। ସେଇ ଦୁଇ ଜଣ ଆଉ କେହି ନୁହନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ମହାପ୍ରଭୁ ଶ୍ରୀ ବଳଭଦ୍ର ହିଁ ଅଟନ୍ତି। ତେବେ ସେଇ ଗୁରୁ ଠାକୁରଙ୍କର ପାଦ ପଦ୍ମରେ କୋଟିବାର ପ୍ରଣାମ ଜଣାଇ ମୁଁ ମୋର ଆଜିର ଅଧ୍ୟାୟକୁ ଏଇଠାରେ ହିଁ ସାଙ୍ଗ କରୁଅଛି। ଧନ୍ୟବାଦ।